ପିଲାମାନେ ତୁମର ଫର୍ମ ପଢ଼ିବା ଡେଟ୍ ପାଖାପାଖି ତୁମର ମେ 13 ପରେ ଫର୍ମ ପଢ଼ିପାରେ। ତା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରେଡ଼ି କରିବେ, କେତେ ଟଙ୍କା ପାଖ ରଖିବାକୁ ପଡ଼ିବ ଆବେଦନ ପାଇଁ, ସେଇ ରିଗାର୍ଡିଂ ଡିଟେଲ୍ସ ଆମ ଏଠାରେ କଥା ହେବା। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला मैंने हमारा MCQ प्रैक्टिस सेशन चली थी, तुम्हारा डिस्क्रिप्शन ले लिंक दे दूँ टेलीग्राम ग्रुप रो, ज्वाइन करके MCQ प्रैक्टिस स्टार्ट कर दियो। ता सहित तुम्हारा ବହୁତ ସାରା PG ଆଡ଼ମିସନ୍ ଯେଉଁଟାକି ବାହାରିଛି ସେଗୁଡ଼ାକ ସବୁ ଦେଖିଦିଅ ଚ୍ୟାନେଲ୍ ପେଜ୍ରୁ, ଠିକ୍ ଅଛି? ଚ୍ୟାନେଲ୍ ପେଜ୍ ଭିଜିଟ୍ କରିକି ଦେଖିଦେଲା ପରେ ତୁମର ଡାଉଟ୍ଟା କ୍ଲିଅର୍ ହୋଇଯିବ। ଯେମିତିକି KEET ହଉ, ତୁମର AIPH ହଉ, IIM ହଉ, NEET ହଉ, ତୁମର VSUT ହଉ, ବୀର ସୁରେନ୍ଦ୍ର ସା ବୁର୍ଲା ୟୁନିଭର୍ସିଟିର ହଉ, ଏଭଳି ଭାବରେ ବହୁତ ସାରା ସ୍ୱା ୟୁନିଭର୍ସିଟିର ହଉ, ବହୁତ ସାରା ୟୁନିଭର୍ସିଟିର PG ଆଡ଼ମିସନ୍ ଫର୍ମ ପଡ଼ୁଛି। ଯେଉଁମାନେ ପକାଇବାକୁ ଚାହୁଁଛ ଚ୍ୟାନେଲ୍ ପେଜ୍ ଭିଜିଟ୍ କରିକି ଦେଖ ଭିଡ଼ିଓ ସବୁ, ଆବେଦନ କରିନିଅ, ସମୟ ରହିଛି, ଠିକ୍ ଅଛି? ତା'ପରେ ତୁମର ରହିଲା CPT ଆବେଦନ, ତୁମର ତା ପାଇଁ ତୁମର ପ୍ରାରମ୍ଭିକ ପର୍ଯ୍ୟାୟ ଷ୍ଟାର୍ଟ ହୋଇଛି, ଯେଉଁଟାକି ନୋଟିସ୍ ଆସିଛି ମାଷ୍ଟର୍ ଡାଟା ବେସ୍ ଅପଡ଼େସନ୍ ପାଇଁ। 13 ତାରିଖ ସୁଦ୍ଧା ମାଷ୍ଟର୍ ଡାଟା ବେସ୍ ଅପଡ଼େସନ୍ ହୋଇଯିବ, ଯାହାର ଅପଡ଼େଟ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲେ। ଯେଉଁମାନେ ବି ଦେଖିନ ଚ୍ୟାନେଲ୍ ପେଜ୍ ଭିଜିଟ୍ କରିକି ଦେଖିଦିଅ। ତା'ପରେ ଦେଖିଲା ପରେ ତୁମର ପାଖାପାଖି ଫର୍ମଟା ମେ 13 ପରେ ଷ୍ଟାର୍ଟ ହେବ, ଠିକ୍ ଅଛି? ସେଥିପାଇଁ ତୁମର 500 ଟଙ୍କା ମିନିମମ୍ ରଖିଥାନ୍ତୁ ଜେନେରାଲ୍ ପିଲାମାନେ, ଏବଂ ଆଡ଼ିସନାଲ୍ ଯଦି ସବଜେକ୍ଟ ଆଡ଼୍ କରିବେ ତାହେଲେ ଏକ୍ସଟ୍ରା 200 ପଡ଼ିବ, ଠିକ୍ ଅଛି? ମିନିମମ୍ 500 ଟଙ୍କାଟା ସମସ୍ତେ ପାଖରେ ରଖିଥାନ୍ତୁ ଆବେଦନ କରିବା ପାଇଁ। ତା ସହିତ ଡକ୍ୟୁମେଣ୍ଟ ସବୁ ରେଡ଼ି କରନ୍ତୁ, ଯେମିତିକି ତୁମର ଫଟୋ ହଉ, ସିଗ୍ନେଚର୍ ହଉ, ତା'ପରେ ତୁମର 10th ହଉ, +2, +3, ଯାହାର +3 ରେଜଲ୍ଟ ଆସିନାହିଁ ସେମାନଙ୍କ ପାଇଁ +3 କିଛି ଡକ୍ୟୁମେଣ୍ଟ ରେଡ଼ି କରିବା ଦରକାର ନାହିଁ। ଯେଉଁମାନେ ଅଲରେଡ଼ି ପାସ୍ କରିକି ରହିଛ ସେମାନଙ୍କର CLC ମାଇଗ୍ରେସନ୍ ଏସବୁ ରେଡ଼ି କରିକି ପୁରା ରଖ, କାହିଁକିନା ତୁମେ ଆଡ଼ମିସନ୍ ବେଳେ ଖୋଜୁଥିବ ମିଳୁନଥିବ, ସବୁଗୁଡ଼ାକ ପାଖରେ ରଖ, ଆଣିକି ସୁବିଧା ହେବ। ତା'ପରେ ତୁମର ରହିଲା କାଷ୍ଟ, ଯାହାର ଅଛି କାଷ୍ଟ ସାର୍ଟିଫିକେଟ୍ ନୂଆ ନୂଆ ସବୁ ତିଆରି କର, ଇନକମ୍ ରେସିଡ଼େଣ୍ଟ କାଢ଼ି ଦିଅ, ସ୍କଲାରସିପ୍ ବେଳେ ଦରକାର ହେବ, ଠିକ୍ ଅଛି? ସ୍ପୋର୍ଟ୍ସ PWD ସାର୍ଟିଫିକେଟ୍ ଗୁଡ଼ାକ ଯାହାର ସବୁ ଅଛି ସେଗୁଡ଼ାକ ଅରିଜିନାଲ୍ ପ୍ରଡ୍ୟୁସ୍ କରିଦିଅ ସବୁ, ଠିକ୍ ଅଛି? ସେଗୁଡ଼ା ସବୁ ଡକ୍ୟୁମେଣ୍ଟ ଜେନେରାଲି ପାଖରେ ରଖିଥାଉ, ଯେଉଁଟାକି ଦରକାର ଆସିବ। ଯାହାର ବାହାର ଷ୍ଟେଟ୍ରେ ପଢ଼ୁଛ, ତୁମର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, କନଭର୍ସନ୍ ସାର୍ଟିଫିକେଟ୍ ଗୁଡ଼ାକ ବି ସବୁ ରଖିଥାଉ ପାଖରେ, ଫର୍ମ ପଡ଼ିଲା ବେଳେ ବି ଟିକେ ଟିକେ ଦରକାର ହେବ। ହେଲେ ତୁମର ଡକ୍ୟୁମେଣ୍ଟ ଗୁଡ଼ାକ କିଛି ଦରକାର ନାହିଁ, ବାସ୍ ତୁମର ଫଟୋ ସିଗ୍ନେଚର୍ ଦରକାର ହେବ, କେବଳ ଡକ୍ୟୁମେଣ୍ଟଟା ରେଡ଼ି କରିକି ରଖିଥାଉ, ଡାଟା ଗୁଡ଼ାକ ମାଗିବ ଆବେଦନ ବେଳେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।